ଠକେଇର ଶିକାର ହୋଇଥିବା ଜାଣିବା ପରେ ଧାରଣା ଦେଇଛନ୍ତି ଚାଷୀ। ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇଥିବା ବେଳେ ଏବେ ଚାଷୀଙ୍କ ମୁଣ୍ଡ ଉପରେ ଋଣ ଭାର। ଆଠଗଡ଼ ତିଗିରିଆର 26ଟି ସମବାୟ ସମିତିର 50ରୁ ଉର୍ଦ୍ଧ ଚାଷୀ ଏ ଠକେଇର ଶିକାର ହୋଇଛନ୍ତି। ଆଉ ଦୁର୍ନୀତି ହୋଇଥିବା ଜାଣିବା ପରେ ଏବେ ଚାଷୀମାନେ କଟକ କାଠଗଡ଼ା ସାହିରେ ଥିବା ସମବାୟ ସମିତି ଉପନିବେଦକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାର ତଦନ୍ତ କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଯେଉଁ ଆମର ସୋସାଇଟି ଲୋନ୍ କରିଥିଲୁ, ଆମକୁ ସେକ୍ରେଟେରୀ ଆଉ ପିଅନ ଆସିଷ୍ଟାଣ୍ଟ ସେକ୍ରେଟେରୀ ସିଏ ଆମଠୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିକି ନେଲେ, ତମର ଲୋନ୍ ଦିଆଯିବ, ସାର ଦିଆଯିବ କହିକିରି ଆମଠୁ ଦସ୍ତଖତ କରିକିରି ଚେକ୍ରେ ନେଲେ, କିନ୍ତୁ ଋଣ ଦେଲେ ନାହିଁ। ନିଶ୍ଚିନ୍ତ ନାହାନ୍ତି କେମିତି, ମନ୍ତ୍ରୀ ଯଦି ସମ୍ପୃକ୍ତ ମନ୍ତ୍ରୀଙ୍କର ହାତ ନଥିଲେ ଏଇ ଛୋଟ ଛୋଟ ସମବାୟରେ ଯେଉଁମାନେ 5,000-5,000 ଦରମା ପାଉଛନ୍ତି ସେ ଏତେ ଏତେ ଟଙ୍କା ହଡ଼ପ କରିପାରିଥାନ୍ତେ, ଆପଣ ଭାବିପାରୁଛନ୍ତି? ଏଇଟା ନିଶ୍ଚିନ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ହାତ ଅଛି ମୁଁ କହୁଛି, ଯଦି ନଥାନ୍ତା ସେମାନେ ଆଜି ଚୁପ୍ କାହିଁକି ଅଛନ୍ତି? ଆଠଗଡ଼ ତିଗିରିଆ ବ୍ଲକରେ ଥିବା 26ଟି ସମବାୟ ସମିତିରୁ ପ୍ରାୟ 200 କୋଟିରୁ ଉର୍ଦ୍ଧ ଟଙ୍କାର କେଳେଙ୍କାରୀ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। 2011 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 4ଟି ସମବାୟ ସମିତିରେ ଚଢ଼ାଉ କରି ବହୁ ଦୁର୍ନୀତିର ପର୍ଦ୍ଦାଫାସ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଦୁର୍ନୀତିରେ ବିଭାଗୀୟ ମନ୍ତ୍ରୀ ତଥା ତାଙ୍କ ଭାଇଙ୍କର ସମ୍ପୃକ୍ତି ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଅଭୟ କୁମାର ବାରିକ। ଅପରପଟେ ଏ ଘଟଣାରେ ସମବାୟ ସମିତି ଉପନିବେଦକଙ୍କ କହିବା ଅନୁସାରେ ଏ ଘଟଣାରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେଉଁଭଳି ଭାବରେ ସେଠି ହଡ଼ପ ହୋଇଛି, ନିଜେ ନିର୍ବାଚନ ମଣ୍ଡଳୀ ନିଜେ ଅଛନ୍ତି ସମବାୟ ମନ୍ତ୍ରୀ, ଉଭୟ ଦୁଇ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବଡ଼ ଭାଇ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୁଇ ଭାଇ ମିଶି ଦୀର୍ଘ ବର୍ଷ ହେଲା ହରିଲୁଟ୍ କରି ଚାଲିଛନ୍ତି ଏବଂ ସମବାୟ ସୋସାଇଟିକୁ ଟୋଟାଲି ପୁରା ଖାଇ ଛିଞ୍ଚଟ କରିଦେଇଛନ୍ତି ଦୁଇ ଭାଇ ଯାକ। ଫେବୃଆରୀ ମାର୍ଚ୍ଚ ମାସରେ କୋଭିଡ଼ ସମୟରେ ଗୋଟେ ଇନକ୍ୱାରୀ ହେଇଛି, ସେ ଇନକ୍ୱାରୀରେ କିଛି ମାନେ ଭୁଲ ବାହାରିଛି, ସେଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ସୋସାଇଟି କର୍ତ୍ତୃପକ୍ଷ ବା ସୋସାଇଟିର ଯେଉଁମାନେ ଅଛନ୍ତି ସେମାନେ ସେଥିରେ ତାଙ୍କୁ ଦାୟୀ କରାଯାଇଛି, ସେ ରିପୋର୍ଟ ମଧ୍ୟ ଅଛି ଏବଂ ସେଥିରୁ ଆମେ ଯାହା ଜାଣିଛୁ ବ୍ୟାଙ୍କର କିଛି ଲୋକଙ୍କୁ ଏବଂ ସୋସାଇଟିର ଯାହା ଯେଉଁମାନେ ପଦାଧିକାରୀ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାହୋଇଛି। ଚାଷୀଙ୍କୁ ବି ଛାଡ଼ିଲେନି, ଲୁଟି ନେଲେ କୋଟି କୋଟି ଟଙ୍କା, ଯେଉଁଥିରେ ବିଭାଗୀୟ ମନ୍ତ୍ରୀଙ୍କ ସିଧାସଳଖ ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ତଦନ୍ତ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି ନା ତଦନ୍ତ ଫାଇଲ ଭିତରେ ମାମଲାଟି ଚପିଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।